Welcome to Odia education. ତ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍କୁ। ଆଜି ଆମେ କ'ଣ ଡିସ୍କସନ୍ କରିବା ନା, ଆଜି ଆମେ NRTS, ଠିକ୍ ଅଛି, national rural talent scholarship, NRTSର PYQ discussion କରିବା, ଠିକ୍ ଅଛି। PYQ କ'ଣ ନା, PYQ 2019 ଓ 2018ରେ ଆସିଥିବା ଓଡ଼ିଆର କୋଶ୍ଚିନ୍, ଯେତେ ଓଡ଼ିଆରେ 2019 ଓ 2018ରେ ଆସିଥିବା ଓଡ଼ିଆର ଅଲ୍ କୋଶ୍ଚିନ୍ ଆମେ ତାର ଆନ୍ସର୍ କି ବାହାର କରିବା ବା ତାର ଆନ୍ସର୍ କି ଦେଖିବା, ଠିକ୍ ଅଛି। ତ ଚ୍ୟାନେଲ୍କୁ ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନେବ, ଠିକ୍ ଅଛି। ତ ଚାଲ, କ୍ଲାସ୍ଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଅଛି, ଜଲ ସହିତ ଜଲ ହୋଇ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିବା ପାଇଁ ପଠିତ କବିତାରେ କାହାକୁ କୁହାଯାଇଛି? ତ କ'ଣ କହିଛି ନା, ଜଲ ସହିତ ଜଲ ହୋଇ ସମାନ ଦୃଷ୍ଟି ଦେଖିବାକୁ ପଠିତ କବିତାରେ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ମନକୁ। ତ ଏହାର ଆନ୍ସର୍ ହେଇଯିବ ମନକୁ, ଠିକ୍ ଅଛି। ନେକ୍ସଟ ଦେଖ, ସାହିତ୍ୟ ସମାଲୋଚକ ଓ ବିଜ୍ଞାନ, ଠିକ୍ ଅଛି, ସାହିତ୍ୟ ସମାଲୋଚକ ଓ ବିଜ୍ଞାନଗାରରେ ପରୀକ୍ଷକ ଉଭୟ କାମ କ'ଣ? ବିଶ୍ଳେଷଣ କରିବା ହେଉଛି ଉଭୟ କାମ, ଠିକ୍ ଅଛି। ଏହା ଅଷ୍ଟମ ବହିରୁ ଆସୁଛି, ଠିକ୍ ଅଛି। ଅଷ୍ଟମରୁ କୋଶ୍ଚିନ୍ ଆସିବ। ନବମ ପଢ଼ୁଛ, କିନ୍ତୁ ଅଷ୍ଟମରୁ ଅଲ୍ ସବଜେକ୍ଟ ଯେଉଁ ଚାରିଟି ବିଷୟ ରହିଲା, ଠିକ୍ ଅଛି, ଗଣିତ, ବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ ଯେଉଁ ରହିଲା ଆଉ ଓଡ଼ିଆ, ଏ ଚାରିଟି ବିଷୟ ଅଷ୍ଟମ ଶ୍ରେଣୀରୁ ହିଁ ଆସୁଛି, 8 କ୍ଲାସ୍ରୁ ଆସୁଛି, ଠିକ୍ ଅଛି। 8 କ୍ଲାସ୍ର ପ୍ରଶ୍ନ ଏଇଟା, ଠିକ୍ ଅଛି, 8 କ୍ଲାସ୍ ସାହିତ୍ୟ ବହିର। ଦେଖ, କେଉଁ ପ୍ରକାର ଲୋକ ଉପସ୍ଥିତି ସୁଖ ବା ଦୁଃଖରେ ବିମୋହିତ ହୋଇ ପଡ଼ିଥାନ୍ତି? ତ କେଉଁ ପ୍ରକାର ଲୋକ ଥାନ୍ତି ଯେଉଁମାନେ କି ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି? କେଉଁମାନେ? ବର୍ତ୍ତମାନ ସର୍ବସ୍ୱ ମାନେ, ଯେଉଁ ବର୍ତ୍ତମାନର ସର୍ବସ୍ୱ ମାନେ, ସେମାନେ ଏହି ପ୍ରକାର ହୋଇପଡ଼ିଛନ୍ତି, ଠିକ୍ ଅଛି। ନେକ୍ସଟ ଦେଖ, ପଠିତ କବିତାରେ କାହାକୁ ଆମ ଜାତିର ଦେବତା କୁହାଯାଇଛି? ଏଟା ତ ସମସ୍ତେ ଜାଣିଥିବ, ପୁରା ଇଜି କୋଶ୍ଚିନ୍ ମଧ୍ୟ କହିଲେ ଚଳିବ। ଜାତୀୟ ପତାକାକୁ କୁହାଯାଇଛି, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖ, କେଉଁ ଲିପିର ସାମଞ୍ଜସ୍ୟ ଓଡ଼ିଆ ଲିପି ସହିତ ରହିଛି? ନେକ୍ସଟ କୋଶ୍ଚିନ୍ ଏହା କହିଛି। ତ କେଉଁଠି ହେଇଯିବ? ବଙ୍ଗଳା ହେଇଯିବ। କାହିଁକି? ଯଦି ଆମେ ଦେଖିବା ନେକ୍ସଟ, ଯଦି 102 ବର୍ଷ ତଳେ, 102 ବର୍ଷ ତ ନୁହେଁ, 100 ବର୍ଷ ତଳକୁ ଯିବା, ତାହେଲେ ବଙ୍ଗାଳ ଲୋକ, ବଙ୍ଗଳା ଲୋକମାନେ ଚାହୁଁଥିଲେ କି ଓଡ଼ିଆ ଆମ ସହିତ ଓଡ଼ିଆ ମିଶୁ। କେଉଁମାନେ ଚାହୁଁଥିଲେ? ବଙ୍ଗଳା ଲୋକମାନେ ଚାହୁଁଥିଲେ ଯେ ଓଡ଼ିଶା ବୋଲି କିଛି, ଓଡ଼ିଶାରେ ଓଡ଼ିଆ ବୋଲି କିଛି ଭାଷା ନାହିଁ, ତ ବଙ୍ଗଳା ଆମ ସହିତ, ବଙ୍ଗଳା ଭାଷାକୁ ମାନ୍ୟତା ଦିଆଯାଉ, ଓଡ଼ିଶା ଭାଷାକୁ ମାନ୍ୟତା ଦିଆଯାଉ ନାହିଁ, ଓଡ଼ିଆ ଓଡ଼ିଶାରେ ଓଡ଼ିଆ ବୋଲି କିଛି ଭାଷା ନାହିଁ, ଏମିତି କହୁଥିଲେ, ଠିକ୍ ଅଛି। ତ ଏହାର ଆନ୍ସର୍ ହେଇଯିବ କ'ଣ? ବଙ୍ଗଳା। ନେକ୍ସଟ ଦେଖ, କେଉଁଟି ଅସମ୍ପର୍କିତ ଶବ୍ଦ? ଅସମ୍ପର୍କିତ, ସମ୍ପର୍କିତ ନାହିଁ ନା, ମାଧବ, ବ ଅଛି, କେଶବ, ବାସବ, ପାଶବ। ପାଶବ ହେଉଛି ଅସମ୍ପର୍କିତ ଶବ୍ଦ, ତ ତେଣୁ ଏହା ହେଇଯିବ ଠିକ୍ ଉତ୍ତର। କାହା ଯୋଗୁଁ ବାଚାଳ ହୋଇଛି ବୋଲି ନେଉଳକୁ ଯୁଧିଷ୍ଠିରଙ୍କୁ କହି କୁହାଯାଇଛି? ଜଣେ ଗରିବ ବ୍ରାହ୍ମଣ ସେ। ଏହା ଏଇଟା ଜାଣିଛ କି? ଏଇଟା କେଉଁ ପାଠ ଅଛି? ଯେଉଁ ନେଉଳଟି ଅଧା ଖାଇକି ସୁନା ହୋଇଯାଏ, ସେଇ ପାଠରୁ ଅଛି ନା। ନେଉଳଟି ଗରିବ ଲୋକଙ୍କର ଖାଇ ସୁନା ହେଇଯାଇଛି, କିନ୍ତୁ ଯୁଧିଷ୍ଠିର ପୁଣ୍ୟ ବଳରେ ମଧ୍ୟ ସେ ସୁନା ହୋଇନାହିଁ। ସେଥିପାଇଁ ସେ କହିଛି ଜଣେ ଗରିବ ବ୍ରାହ୍ମଣର ବୋଲି, ଠିକ୍ ଅଛି। ଆମ ପୁରାତନ ସମାଜରେ କାହା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି? ଆମ ପୁରାତନ ସମାଜରେ ଦେଖିବା ଯଦି, ତାହେଲେ ଧର୍ମ ପ୍ରତି ହିଁ ଗୁରୁତ୍ୱ ଦିଆଯାଉଛି। ତ ଧର୍ମ ହେଇଯିବ ଏହାର ଉତ୍ତର, ଠିକ୍ ଅଛି। କାହା ବିନା ସତ୍ତା ସମ୍ଭବ ହୁଏ ନାହିଁ? କାହା ବିନା ସତ୍ତା ସମ୍ଭବ ହୁଏ ନାହିଁ? ଯଦି ଧର୍ମ ନଥିବ, ସତ୍ତା କେବେ ମଧ୍ୟ ସମ୍ଭବ ହେବ ନାହିଁ। ତ ଧର୍ମ ହେଇଯିବ ଠିକ୍ ଉତ୍ତର, ଠିକ୍ ଅଛି। ନେକ୍ସଟ, ସ୍ନେହର ସୂତାରେ କ'ଣ ଗୁନ୍ଥିବାକୁ କବି ପରାମର୍ଶ ଦେଇଛନ୍ତି? ସ୍ନେହର ସୂତାରେ କେଉଁ କେଉଁ ପରାମର୍ଶ? ସବୁ ଭାଷା ଦେବା ପାଇଁ କବି ପରାମର୍ଶ ଦେଇଛନ୍ତି, ଠିକ୍ ଅଛି। ନେକ୍ସଟ ଦେଖ, ଭିଆଣ ଶବ୍ଦର ଅର୍ଥ କ'ଣ? ସମସ୍ତେ ଏଇଟା ବହୁତ ଇଜି କୋଶ୍ଚିନ୍। ଭିଆଣି, ଭିଆଣି ମାନେ କ'ଣ ନା ନିର୍ମାଣ କରିବା। ଭିଆଣ, ନିର୍ମାଣ, ଭିଆଣ ମନେ ରଖିଦିଅ। ଭିଆଣ ମାନେ ହେଉଛି ନିର୍ମାଣ କରିବା। ଏଇଟା ହେଉଛି ବହୁତ ଇଜି, ମୁଁ ଆଉ କ'ଣ ବୁଝାଇବି? ବିଶ୍ୱରେ କେଉଁ ଗୋଟିଏ ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲେ ବୋଲି ପଠିତ ଗଳ୍ପରେ କୁହାଯାଇଛି? ଏହା କାହାର ବିଷୟ କୁହାଯାଇଛି? ଏହା ଉତ୍କଳମଣିର ବିଷୟ କୁହାଯାଇଛି, ଠିକ୍ ଅଛି। ସ୍ୱପ୍ନ ଗଳ୍ପର ରଚୟିତା କିଏ? ସ୍ୱପ୍ନ ଗଳ୍ପର ରଚୟିତା ତମେ ଦେଖିବ ବହିରେ, ତାହେଲେ ବହୁତ ଲୋକ ରାଜକିଶୋର ରାୟ କରିଛନ୍ତି। ଏହା କିନ୍ତୁ ସମ୍ପୂର୍ଣ୍ଣ ଭୁଲ। ବୀଣାପାଣି ମହାନ୍ତି ହେବ ଏହାର ଠିକ୍ ଉତ୍ତର, ବହିରେ ଦେଖିବ ତାହେଲେ, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖ, ନେକ୍ସଟ, ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। କାମରେ ଲାଗି ପଡ଼ିଲେ କିଏ ଭୋକ ଶୋଷ ଭୁଲି ଯାଆନ୍ତି? ଏହା କେଉଁଠି ଆସିଛି କହିଲ? ରୋଗୀ ସେବା, ରୋଗୀ ସେବାରୁ ଆସିଛି। ଲେଖକ କିଏ? ଉଦୟନାଥ ଷଡ଼ଙ୍ଗୀ। ଯେଉଁଠି ଅଛି ସେଠାରେ ସୁଦର୍ଶନ ପ୍ରହରାଜ କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲି ଯାଆନ୍ତି, ଠିକ୍ ଅଛି। ରୋଗୀ ସେବାରୁ ଆସିଛି। ମାୟା ମୋହ ଲୋଭରେ କିଏ ପୀଡ଼ା ହୁଏ? ମାୟା ମୋହରେ କିଏ ପୀଡ଼ା ହୁଏ? ସଦାବେଳେ ମାୟା ମୋହରେ ମନ ହିଁ ପୀଡ଼ା ହୁଏ। ତ ମନ ହେଇଯିବ ଠିକ୍ ଉତ୍ତର, ଠିକ୍ ଅଛି। ଇହ ଓ ପରଲୋକରେ କେଉଁମାନଙ୍କ ଜୀବନ ଧନ୍ୟ? ଏହାতে ବୃକ୍ଷ ମହାତ୍ମା ଜଗନ୍ନାଥ ଦାସଙ୍କ। ପରୋପକାରୀ ଦିନର ପର ଉପକାରୀ ଏହାଙ୍କ ପ୍ରାୟ ଯେବେ ହୋଇ, ଠିକ୍ ଅଛି। ତ ଏହା କ'ଣ ହେଇଯିବ? ପରୋପକାରୀ। ନେକ୍ସଟ ଦେଖ, ଓକିଲ will ୱିଲନାମାଟିକୁ କ'ଣ କରିଥିଲେ? ମାଙ୍କ ହାତରେ ଦେଇଥିଲେ। ଠିକ୍ ଅଛି, ଓକିଲ ମାଙ୍କ ହାତରେ ଦେଇଥିଲେ। ରାଜେନ୍ଦ୍ର ଯେଉଁ ଥିଲା, ରାଜେନ୍ଦ୍ର, ଏଇ ବିଷୟ ଟିକେ ଟିକେ ମୁଁ ତୁମକୁ ସମସ୍ତଙ୍କୁ ହେତେଇ ଦେଉଛି। ଠିକ୍ ଅଛି, ମାଙ୍କ ହାତରେ ଦେଇଥିଲେ। ନେକ୍ସଟ ଦେଖ, ଅଶାନ୍ତି ଶବ୍ଦ ବିଶେଷ ରୂପ କ'ଣ? ଅଶାନ୍ତି ଶବ୍ଦର ଅଶାନ୍ତ ବିଶେଷ ରୂପ ହେଇଯିବ। ଅଶାନ୍ତିର ଅଶାନ୍ତ। ଯଦି ବାସନ୍ତ ବାସନ୍ତ ବାସନ୍ତୀ ଥିତ ଥାନ୍ତା, ଠିକ୍ ଅଛି, ବାସନ୍ତୀ ଥାନ୍ତା, ତାହେଲେ ବାସନ୍ତ ହୋଇଯାଇଥାନ୍ତା। ଠିକ୍ ସେଇଭଳି ଆର ହେଇଯିବ ଅଶାନ୍ତ। ନେକ୍ସଟ ଦେଖ, ଭୀମ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଭୀମ, ଭୀମ ଗୋଟିଏ, ଭୀମ ଶବ୍ଦର ଅର୍ଥ ଯଦି ଦେଖିବା, ଭୀମ ଗୋଟେ ବଳ ଥିଲା ଶବ୍ଦ ବୋଲି ୟୁଜ୍ ହେଉଛି, ସେଥିପାଇଁ ସେୟାକୁ କ୍ଳାନ୍ତ ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖ। ନେକ୍ସଟ, ବିଶେଷ ପଦଟିକୁ ବାଛ। ଜୀବିତ ଭୟାଲୁ, ଜୀବିତ ଭୟାଲୁ, ନାଜିତ, ମିଶ୍ରଣ। ତ ଏହାର ଉତ୍ତର ହେଇଯିବ କ'ଣ? ମିଶ୍ରଣ। ଠିକ୍ ଅଛି, ନେକ୍ସଟ ଦେଖ, କେଉଁ ନୀତି, ଠିକ୍ ଅଛି, କେଉଁ ନୀତି ଅବଲମ୍ବନ କଲେ, ଦେଖ ପ୍ରଶ୍ନଟିକୁ ଦେଖ, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା କରିଥିଲେ? ଅସହଯୋଗ, ଅସହଯୋଗ କି ଅସହଯୋଗ କଲେ? ହଁ, ଠିକ୍, ଏହାର ଉତ୍ତର ହେଇଯିବ ଅସହଯୋଗ। ଯଦି ମୋ ମନ ଟିକେ ଡାଉଟ୍ ଅଛି, କାହିଁକିନା ଅହିଂସା ନୀତି ବି ହେଇପାରେ ଆଉ ଅସହଯୋଗ ବି ହେଇପାରେ, ନାଇଁ କି? ଦୁଇଟା ରହିଲା, ତ କନଫର୍ମ କେଉଁଟା ହେବ ନାଇଁ। ଠିକ୍ ଠିକ୍ ପିଲେ, ଅସହଯୋଗ, ଅସହଯୋଗ ହିଁ ହେବ। ଅସହଯୋଗ ହେଲେ ହିଁ ହେବ ବୋଲି ଗାନ୍ଧୀ ଆଶା କରିଥିଲେ ଏବଂ 1947 ଅଗଷ୍ଟ 15ରେ ତାହା ହେଇଥିଲା। ଇଂରେଜ ଛାଡ଼ିକି ଯାଇଥିଲେ। ଆକ୍ଚୁଆଲି 1947 ଅଗଷ୍ଟ 14ରେ ଯାଇଥିଲେ, କିନ୍ତୁ 15ରେ ଆମେ ପାଇଥିଲେ। କୌଶଳର ଜନକ କିଏ? କୌଶଳର ଜନକ, ଏହା ପୁରା ଇଜି। ଆଉ ଗୋଟେ ମଧ୍ୟ ଇଜି କ୍ୱେଶ୍ଚିନ୍ ଥିଲା। କୌଶଳର ଜନକ କିଏ? ତୁମେ ଡାଇରେକ୍ଟ ଜ୍ଞାନ ହିଁ ମାରିବ, ଆଉ କିଛି ମାରିବା ଦରକାର ନାହିଁ। ଠିକ୍ ଅଛି, ନେକ୍ସଟ। ବଶିଷ୍ଠ ବିଶ୍ୱାମିତ୍ର ଘରୁ ଲୁଣ ମାଣି ଆଣିବାର ଆଦେଶକୁ ଅରୁନ୍ଧତୀ କ'ଣ ବୋଲି କହିଛନ୍ତି? ଲୋକ ଚରିତ୍ର ବୋଲି ସେ କହିଛନ୍ତି। ବଶିଷ୍ଠ ବିଶ୍ୱାମିତ୍ର ଦେଖିଛ, ବଶିଷ୍ଠ କ'ଣ କରିଥିଲେ? ବିଶ୍ୱାମିତ୍ରଙ୍କର 100 ପୁଅକୁ ନାଶ କରିଦେଇଥିଲେ, ବିନାଶ କରିଦେଇଥିଲେ। ସେଥିପାଇଁ ବଶିଷ୍ଠଙ୍କର ବିଶ୍ୱାମିତ୍ର 100 ପୁଅକୁ ନାଶ କରିଦେଇଥିଲେ, ସେଥିପାଇଁ ବଶିଷ୍ଠଙ୍କୁ ସେ ଏଇସବୁ କଥା ଅରୁନ୍ଧତୀ କହୁଥିଲେ। ଠିକ୍ ଅଛି, ଲୋକ ଚରିତ୍ର କଥା ସେ କହିଛନ୍ତି। ନେକ୍ସଟ ଦେଖ, ବଶିଷ୍ଠ ବିଶ୍ୱାମିତ୍ରଙ୍କ ଘରୁ ଲୁଣ ମାଣି ଆଣିବାର ଆଦେଶକୁ ଅରୁନ୍ଧତୀ କ'ଣ ବୋଲି କହିଛନ୍ତି? ଭାଗ୍ୟର ଉପହାସ, ଉପବାସ ବୋଲି କହିଛନ୍ତି। ସେ ଠିକ୍ ହିଁ କହିଥିଲେ, କାହିଁକି ନା ତାଙ୍କର 100 ପୁତ୍ରକୁ ନାଶ କରିଥିଲେ, ତେଣୁ ସେ ଭାଗ୍ୟର ଉପବାସ ବୋଲି କହିଥିଲେ। ଠିକ୍ ଅଛି, ଶୁଦ୍ଧ ଶବ୍ଦଟି ଚିହ୍ନାଅ। ପିଲେ, ସଦାବେଳେ ଦେଖ, ଏହି ଆଶୀର୍ବାଦ କାହିଁକି ଭୁଲ ହେଲା? ଆଶୀର୍ବାଦ, ଠିକ୍ ଅଛି, ଆଶୀର୍ବାଦ ନୁହେଁ, ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ଠିକ୍ ଅଛି, ଯେହେତୁ ଏହା ଆଶୀର୍ବାଦ ନୁହେଁ, ଭୁଲ, ଏଇଠି ଆଶୀର୍ବାଦ ହେଲା, ତେଣୁ ଭୁଲ। ସଦାବେଳେ ସ୍ପେଲିଂ ଯଦି ତୁମର ଠିକ୍ ଅଛି, ଉଚ୍ଚାରଣ ଯଦି ଠିକ୍ ଅଛି, ତାହେଲେ ଠିକ୍ ହେବ। ଏଇଟା ଆଶୀର୍ବାଦ ହେଲା, ସେଥିପାଇଁ ଏହା ଭୁଲ ହେଇଗଲା। ଏଇଟା ହେଲା ଆଶୀର୍ବାଦ, ଏଇଟା ସମ୍ପୂର୍ଣ୍ଣ ଠିକ୍। ତ ଏହା ଥିଲା ଆମ ଓଡ଼ିଆର, ଠିକ୍ ଅଛି, ଏହା ଥିଲା ଆମ ଓଡ଼ିଆର 25ଟି କୋଶ୍ଚିନ୍, ଯେଉଁ 2019ରେ ଆସିଥିଲା, ଯେଉଁ କୋଶ୍ଚିନ୍ ଗୁଡ଼ିକ, ତାହା ଆମେ ଫୁଲ୍ ଡିସ୍କସନ୍ କରିବା ନେକ୍ସଟ ଡେ। ତାପରେ ଏହାପରେ ଆମେ କ'ଣ ଡିସ୍କସନ୍ କରିବା? ଏହାପରେ ଆମେ ସାଇନ୍ସ ଡିସ୍କସନ୍ କରିବା। ଠିକ୍ ଅଛି, ତ thank you, thank you so much.